ନମସ୍କାର ବନ୍ଧୁଗଣ। ଆଇପିଏଲ୍ 2026 ଏବେ ଏମିତି ଏକ ମୋଡ଼ରେ ପହଞ୍ଚିଛି, ଯେଉଁଠି ପ୍ରତିଟି ମ୍ୟାଚ୍ ସହ ସମୀକରଣ ବଦଳିବାରେ ଲାଗିଛି। କିଏ ଭାବିଥିଲା ମୁମ୍ବାଇ ଇଣ୍ଡିଆନ୍ସ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟ ଏତେ ଶୀଘ୍ର ବାହାର ହୋଇଯିବେ ବୋଲି? ଇଣ୍ଡିଆ ଟିମ୍ର ଟି-20 କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବ, ହାର୍ଦ୍ଦିକ ପାଣ୍ଡ୍ୟା, ୟର୍କର କିଙ୍ଗ ଜସପ୍ରୀତ ବୁମରା, ହିଟମ୍ୟାନ୍ ପରି ବ୍ୟାଟ୍ସମ୍ୟାନ୍ ଥାଇ ମଧ୍ୟ ମୁମ୍ବାଇ ଇଣ୍ଡିଆନ୍ସ ବାଦ୍ ପଡ଼ିଛି। କିନ୍ତୁ ପ୍ରକୃତ ପ୍ରଶ୍ନ ହେଉଛି, ମେ 24 ତାରିଖରେ କେଉଁ ଦଳର କ୍ୟାପ୍ଟେନ୍ ଟ୍ରଫି ଟେକିବେ? ଆଜିର ଭିଡ଼ିଓରେ ଆମେ ଆନାଲାଇସିସ୍ କରିବା ସେହି ତିନୋଟି ଦଳ ବିଷୟରେ, ଯିଏ ଏବେ ଟ୍ରଫିର ସବୁଠାରୁ ନିକଟତର। ଭିଡ଼ିଓ ଶେଷରେ ମୁଁ ମୋର ୱିନରର ନାଁ କହିବି, ତେଣୁ ଶେଷ ଯାଏଁ ନିଶ୍ଚୟ ଦେଖନ୍ତୁ। ପ୍ରଥମେ କଥା ହେବା ପଏଣ୍ଟ ଟେବୁଲର ନମ୍ବର 1 ଟିମ୍ ରୟାଲ ଚ୍ୟାଲେଞ୍ଜର ବାଙ୍ଗାଲୋର ବିଷୟରେ। ଗତ ବର୍ଷର ଚାମ୍ପିୟନ ଆର୍ସିବି ଏବେ ପୁଣି ଥରେ ଫର୍ମକୁ ଫେରିଛି। ରଜତ ପାଟିଦାରଙ୍କର ଅଧିନାୟକତ୍ୱ ଏବଂ ବିରାଟ କୋହଲିଙ୍କର ସେହି ପୁରୁଣା ଅନ୍ଦାଜ। 11ଟି ମ୍ୟାଚ୍ରୁ 14 ପଏଣ୍ଟ ସହ ସେମାନେ ଏବେ ଟପ୍ରେ ଅଛନ୍ତି। ଆପଣଙ୍କୁ କ'ଣ ଲାଗୁଛି, କୋହଲି ଏବେ ପୁଣି ଅରେଞ୍ଜ କ୍ୟାପ୍ ଜିତିବେ କି? କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଏଥର ସବୁଠାରୁ ବଡ଼ ଚମକ ହେଉଛି ପଞ୍ଜାବ କିଙ୍ଗସ୍। ଇରଫାନ ପଠାନଙ୍କ ଭଳି ଦିଗ୍ଗଜ ମଧ୍ୟ କହିଛନ୍ତି କି ଏଥର ପଞ୍ଜାବ ପ୍ରଥମ ଥର ପାଇଁ ଟ୍ରଫି ଜିତିପାରେ। ଶ୍ରେୟସ ଆୟରଙ୍କ କ୍ୟାପ୍ଟେନସିପ୍ ଏବଂ ପ୍ରଭ ସିମରନଙ୍କ ବିସ୍ଫୋରକ ବ୍ୟାଟିଂ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଯଦି ସେମାନଙ୍କ ବୋଲିଂ ୟୁନିଟ୍ ଏମିତି ପ୍ରଦର୍ଶନ ଜାରି ରଖେ, ତେବେ ପଞ୍ଜାବକୁ ଅଟକାଇବା ଅସମ୍ଭବ। ଏହା ସହିତ ଋତୁରାଜ ଗାୟକୱାଡ଼ଙ୍କର ସିଏସ୍କେ ଏବଂ ପ୍ୟାଟ୍ କମିନ୍ସଙ୍କ ଏସ୍ଆର୍ଏଚ୍କୁ ଆମେ ଭୁଲି ପାରିବାନି। ସିଏସ୍କେର ସବୁଠାରୁ ବଡ଼ ଶକ୍ତି ହେଉଛନ୍ତି ଏମ୍ଏସ୍ ଧୋନି, ଯିଏକି ଆଜି ଯାଏଁ ଗୋଟେ ବି ମ୍ୟାଚ୍ ଖେଳିନାହାନ୍ତି ଏହି ସିଜନରେ, କିନ୍ତୁ ଆଗାମୀ ମ୍ୟାଚ୍ ଖେଳିବେ ବୋଲି ସମସ୍ତଙ୍କର ଆଶା ଓ ବିଶ୍ୱାସ, ଯାହାଙ୍କ ପାଇଁ ଷ୍ଟାଡିୟମ ଏବେ ବି ହଳଦିଆ ରଙ୍ଗରେ ରଙ୍ଗେଇ ଯାଉଛି। ଅନ୍ୟପଟେ ଏସ୍ଆର୍ଏଚ୍ର ହେନରି କ୍ଲାସନ୍ ଏବଂ ଅଭିଷେକ ଶର୍ମା ଯେଉଁଭଳି ଭାବେ ଛକା ବର୍ଷା କରୁଛନ୍ତି, ସେମାନେ ଯେକୌଣସି ଦଳକୁ ଧୂଳି ଚଟାଇ ପାରନ୍ତି। ତେବେ ମୋର ପ୍ରେଡିକ୍ସନ୍ ଅନୁସାରେ ଏଥର ଫାଇନାଲ ଲଢ଼େଇ ଆର୍ସିବି ଏବଂ ପଞ୍ଜାବ କିଙ୍ଗସ୍ ମଧ୍ୟରେ ହୋଇପାରେ। କିନ୍ତୁ କ୍ରିକେଟ ହେଉଛି ଅନିଶ୍ଚିତତାର ଖେଳ। ଆପଣଙ୍କ ଫେଭରେଟ୍ ଟିମ୍ କିଏ? ସିଏସ୍କେ, ଆର୍ସିବି ନା ପଞ୍ଜାବ ନା ଆଉ କେଉଁ ଦଳ? ଜଲ୍ଦି ଜଲ୍ଦି ନିଜ ଟିମ୍ର ନାଁ କମେଣ୍ଟ ବକ୍ସରେ ଲେଖନ୍ତୁ ଏବଂ ଏମିତି ଆଇପିଏଲ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।